ନିମାପଡ଼ା ପୌର ପରିଷଦର 11 ୱାର୍ଡରେ ବିଭିନ୍ନ ଦଳର ଚେୟାରମ୍ୟାନ୍ ଏବଂ କାଉନସିଲର ପ୍ରାର୍ଥୀଙ୍କର ପ୍ରଚାର ଏବେ ଜୋର ଧରିଛି। ବିଜେଡିର ପ୍ରଚାରର ମଙ୍ଗ ଧରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ନିର୍ବାଚନରେ ଚେୟାରମ୍ୟାନ୍ ଭୋଟ ସିଧାସଳଖ ହେଉଛି। ଭୋଟରମାନେ ତାଙ୍କ ମନପସନ୍ଦର ଚେୟାରମ୍ୟାନ୍ଙ୍କୁ ନିର୍ବାଚିତ କରିବେ। ବିଜେଡି ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ସସ୍ମିତା ସାହୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପରିଷଦର 11 ୱାର୍ଡରେ ଦଳ ପ୍ରାର୍ଥୀ ଦେଇଛି। ମନ୍ତ୍ରୀ ଶ୍ରୀ ଦାସ ବିଭିନ୍ନ ୱାର୍ଡକୁ ଯାଇ ଅଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଭୋଟରଙ୍କୁ ଅନୁରୋଧ କରୁଛନ୍ତି। ବିଜେଡି ହିଁ ଏକମାତ୍ର ଦଳ ଏନ୍ଏସିର ବିକାଶ କରିପାରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ନିମାପଡ଼ା ନଗରର ସରକାର ଗଠନ ହେବ, ସେ ଅନୁସାରେ ପ୍ରକ୍ରିୟା ଚାଲିଛି। ବିଜୁ ଜନତା ଦଳର ସସ୍ମିତା ସାହୁ ପ୍ରାର୍ଥୀ ହୋଇଛନ୍ତି, ଏଠି ମାନପତ୍ର ଆମର ପ୍ରାର୍ଥୀ ହୋଇଛନ୍ତି କାଉନସିଲର ଭାବରେ। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ନେତୃତ୍ୱରେ ବିଗତ 5 ବର୍ଷରେ ନିମାପଡ଼ା ନଗରବାସୀ ଆମକୁ ଦାୟିତ୍ୱ ଦେଇଥିଲେ। ନିମାପଡ଼ାକୁ ଏକ ସହରୀ ସଭ୍ୟତା ଦେବା ପାଇଁ 48 ବର୍ଷର ନିମାପଡ଼ା ଏନ୍ଏସି ପ୍ରଥମେ ମାତ୍ର 5 ବର୍ଷ ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଦାୟିତ୍ୱ ପାଇଥିଲୁ, ଏବଂ ଗତ 5 ବର୍ଷରେ ଯାହା ଯାହା ଆମେ ଲୋକମାନଙ୍କ ପାଖରେ କଥା ଦେଇଥିଲୁ ସମସ୍ତ କଥା କରିବାରେ ସକ୍ଷମ ହୋଇଛୁ। ବସ୍ଷ୍ଟାଣ୍ଡ କଥା କୁହନ୍ତୁ, କଲ୍ୟାଣୀ ମଣ୍ଡପ କଥା କୁହନ୍ତୁ, ପ୍ରତ୍ୟେକ ୱାର୍ଡରେ ଗୋଟିଏ ଗୋଟିଏ ପହିଲା ଗୋଷ୍ଠୀ ଗୃହ କଥା କୁହନ୍ତୁ, 5 ଲକ୍ଷ କଥା କୁହନ୍ତୁ, ଆବାସ ଘର କଥା କୁହନ୍ତୁ। ଏହି ଗାଁରେ ପ୍ରାୟ 11 ଜଣରୁ ଉର୍ଦ୍ଧ୍ୱ ଲୋକ ଆବାସ ଘର ମଧ୍ୟ ବର୍ତ୍ତମାନ ପାଇଛନ୍ତି। ସାମାଜିକ ଭାବରେ ଏକ ସହରୀ ସଭ୍ୟତା ଦେବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ କାର୍ଯ୍ୟକ୍ରମ କରିବା ପାଇଁ କହିଛୁ। ଶିଶୁ ଉଦ୍ୟାନଠାରୁ ଆରମ୍ଭ କରିକି ମିନି ଷ୍ଟାଡିୟମ୍ଠାରୁ ଆରମ୍ଭ କରି ଇନ୍ଡୋର ଷ୍ଟାଡିୟମ୍ଠାରୁ ଆରମ୍ଭ କରି ବିଦ୍ୟୁତକରଣଠାରୁ ଆରମ୍ଭ କରି ଯାହା ଯାହା ଗୋଟେ ଆବଶ୍ୟକତା ଗୋଟେ ସହର କହିଲେ ଯାହା ସର୍ବନିମ୍ନ ଆବଶ୍ୟକତା ଗତ 5 ବର୍ଷରେ ଆମେ କରିବାକୁ ସକ୍ଷମ ହୋଇଛୁ, ଏବଂ ଅନେକ ଅଧୁରା କାମ ବାକି ଅଛି। ତେଣୁ ଆମେ ନିବେଦନ କରିଛୁ ନିମାପଡ଼ା ନଗରବାସୀଙ୍କୁ ପୁନର୍ବାର ବିଜୁ ଜନତା ଦଳ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଆସ୍ଥା ପ୍ରକଟ କରିବା ପାଇଁ, ସସ୍ମିତା ସାହୁଙ୍କୁ ଶଙ୍ଖ ଚିହ୍ନରେ ବହୁ ଭୋଟରେ ଜିତେଇବା ପାଇଁ ଆମେ ନିବେଦନ କରୁଛୁ, ଏବଂ 11 ଜଣଙ୍କ କାଉନସିଲରଙ୍କୁ ଜିତେଇବା ପାଇଁ ନିବେଦନ କରୁଛୁ। ସସ୍ମିତା ସାହୁ, ଆପଣ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମୁ ପ୍ରତିଶ୍ରୁତି ଦଉଛି ଯେ ଯାହା ସବୁ ଅଧୁରା କାର୍ଯ୍ୟ ଅଛି ତାକୁ ସବୁ ମୁଁ ଆମର ମାନ୍ୟବର ମନ୍ତ୍ରୀ ସମୀର ଦାସଙ୍କ ନେତୃତ୍ୱରେ ତାକୁ ସମାଧାନ କରିବି। ମୁଁ ନିମାପଡ଼ା ପାଇଁ ସେବା କରିବା ପାଇଁ ମୁଁ ରାଜନୀତିକୁ ଓହ୍ଲାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।